ନାଇଁ ନାଇଁ ମୁଁ ସେମିତି ପିଲା ନୁହେଁ। ଅଛି ଟିକେ ଝିଅ ହିସାବରେ ଲାଳାଂଶ ଟିକେ ରହିବ ଯେହେତୁ ଗୋଟେ ଝିଅ ମୁଁ। ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ତ ଆଜି ଆମେ କଥା ହେବା ଓଡ଼ିଶାର ସୋନି ଲିଓନି ନିଶା ମହାରଣାଙ୍କ ବିଷୟରେ। ତ ନିଶା ମହାରଣା ଯେଉଁ ମିଡ଼ିଆ ଆଗରେ ଅନୁଭବକୁ ବାହା ହେବା ପାଇଁ ଯେଉଁ ବାଇଟ୍ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବି। ନିଶ୍ଚୟ ଆପଣଙ୍କ ଭିଡ଼ିଓଟି ମଜା ଲାଗିବ, ହସ ଲାଗିବ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓକୁ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ବିଷୟରେ କ'ଣ କଥା ହେବା ଆଜ୍ଞା, ସେ ସବୁବେଳେ ମାନେ ମିଡ଼ିଆ ଆଗରେ ଚର୍ଚ୍ଚାରେ ରହୁଛନ୍ତି। ସିଏ ତ ଖାଲି ବାହା ହେବେ ବୋଲି ମାନେ ଉଛୁଳୁଛନ୍ତି ଆଜ୍ଞା। ତାଙ୍କର ନାଳାଂଶ ସବୁ ବହିଯାଉଛି, ନଷ୍ଟ ହୋଇଯାଉଛି। ତେଣୁ ସିଏ ପୁରା ଓଡ଼ିଶାକୁ ପୁରା ରିକ୍ୱେଷ୍ଟ କରୁଛନ୍ତି, ଆଜ୍ଞା କିଏ ଅଛ ମୋତେ ଟିକେ ବାହା ହୁଅରେ, ମୁଁ ସବୁ ବହିଗଲା ନାଳାଂଶ, କିଛି ନାହିଁ। ମୋର ଏତେ ଏଭଳିଆ କହିବାର ଅର୍ଥ, ସେ ଝିଅଟା କେମିତିକା ଝିଅ ଆଜ୍ଞା ଦେଖନ୍ତୁ, ପୁରା ଓଡ଼ିଶା ଦେଖୁଛି ନିଶା ମହାରଣା ଆଜ୍ଞା। ତାଙ୍କୁ କ'ଣ କେଉଁ ୱାର୍ଡ଼ରେ ମୁଁ କହିବି ନା, ସିଏ ପୁରା ସନି ଲିଓନ ତ ଗୋଟେ ମର୍ଯ୍ୟାଦା ଭିତରେ ରହୁଥିଲେ, ଇଏ କିନ୍ତୁ ଆଜ୍ଞା ପୁରା ନାଳୁଆଟା, ଏତେ ନାଳୁଆ ଯେ ଏଭଳିଆ ଝିଅ ବୋଧେ ଓଡ଼ିଶା ଜଗତରେ ନଥିବ। ହେଲା, କିଏ ବାହା ହେବ ୟାକୁ କହିଲେ? ଛେଳି କୁକୁର ବି ୟାକୁ ବାହା ହେବେନି, ମଣିଷ ତ ଦୂର କଥା। ୟାର ଯେମିତି ମାନେ କଥାବାର୍ତ୍ତା, ତି ଷ୍ଟାଇଲ, ୟାକୁ କେହି ବାହା ହେବେନି। ନିଜେ ତ ନିଶାମରଣା ପ୍ରଥମେ କହିଥିଲେ କେହି ବାହା ହେବେନି, କିନ୍ତୁ କ'ଣ ହେଲା କେଜାଣି ୟାର ହଠାତ୍ ଉଛୁଳୁଛି, ଖାଲି ଖାଲି ବାହା ହେବ ବାହା ହେବ। ମାନେ ବବି ମିଶ୍ରକୁ ତ କିଛି ଦିନ ହେଲା ଧନ, ମୁଁ ଚିଙ୍ଗୁଡ଼ି ରାନ୍ଧୁଛି, ମୁଁ ଅମୁକ କରୁଛି, ମୁଁ ତୁମ ପାଇଁ ବାହା ହେବି, କାହାକୁ ଯଦି ମିଳୁନି ମୋତେ ହୁଅ, ମୁଁ ରେଡ଼ି ଅଛି। ତେଣୁ କିଏ ଅଛ ମାନେ ଥାର୍ଡ଼ ହ୍ୟାଣ୍ଡ, ଫୋର୍ଥ ହ୍ୟାଣ୍ଡ, ଦଶ ହ୍ୟାଣ୍ଡ ବାଲା ବି ଯଦି କେହି ଥିବେ, ପିଲା ଛୁଆର ବାପ କେହି ଯଦି ଥିବେ, ତାହେଲେ ବି ଚାହିଁଲେ ବି ଆକୁ ବାହା ହେଇପାରିବେ। ହଁ, ଏମିତି ତ ବାହା ହେବେ ଆଜ୍ଞା, ବାହା ହେବା ପାଇଁ ପୁରା ପାଗଳ ନିଶା। ତେଣୁ ଆମେ ଟିକିଏ ବାହା ହେଇକି ଉଦ୍ଧାର କର ହେ ପ୍ରଭୁ। ତ ମିଡ଼ିଆବାଲାଙ୍କୁ ତ ଆପଣମାନେ ଜାଣିଛନ୍ତି, ନିଶା ମରଣାଠୁ ପଦେ ଅଧେ କିଛି ବାଇଟ୍ ନ ନେଲେ ତାଙ୍କର ନ୍ୟୁଜ୍ଟା କମ୍ପ୍ଲିଟ୍ ହୁଏନି। ନିଶା ମରଣାଠୁ ଟିକିଏ ବାଇଟ୍ ଦରକାର ହୁଏ, କାହିଁକିନା ତାଙ୍କର ବାଇଟ୍ ପୁରା କ'ଣ କି TRP ପୁରା ବଢ଼େଇ ଦିଏ, ତାଙ୍କ ବାଇଟ୍ ବି ସେମିତି ନା। ଆଉ ତ ସେମିତି ଜାଣିଜାଣି ପଚାରିଲେ ଆଜ୍ଞା, ଅନୁଭବ ବବି ମିଶ୍ର ତ କଥା ଜାଣିଲେ, ଡିଭୋର୍ସ ହେଇଯାଇଛି, ବାହା ବାହା ହେବେ ବୋଲି କହୁଥିଲେ। ତା'ଠୁ ବି ବଢ଼ିଆ ଟୋକା ଅଛି ଆମ ଓଡ଼ିଶାରେ, ପୁରା ସନ୍ଧ ମାର୍କେଟ୍ ଟୋକା ଅନୁଭବ, ତା ବିଷୟରେ ଆପଣ କ'ଣ କହିବେ? ତାଙ୍କର ତ ଡିଭୋର୍ସ ଚାଲିଛି ନା, ତା ବିଷୟରେ ଆପଣ କ'ଣ କହିବେ? କହିଲେ ବା ହେବେ କି? ଦେଖନ୍ତୁ ନିଶା କ'ଣ କହୁଛନ୍ତି, ପୁରା ଅନୁଭବଙ୍କ ଦୁଃଖରେ ବହୁତ ଦୁଃଖୀ ଆଜ୍ଞା। ଓ ଦେଖୁନାହାନ୍ତି, ତଥାପି ମୁଁ ବହୁତ ଭିଡ଼ିଓରେ ଦେଖିଛି ଅନୁଭବ ମହାନ୍ତିଙ୍କର, ସେ ବହୁତ ଟିକେ ମେଣ୍ଟାଲି ପ୍ରେସର୍ରେ ରହିଲେ କି ଚାହୁଁଛି ସେ ମାନେ ଡିଭୋର୍ସ ହେଇଯାଆନ୍ତୁ ବୋଲିକି। ହଁ ହଁ, ନିଶା ଚାହୁଁଛି କେତେ ଜଲ୍ଦି ଅନୁଭବର ଡିଭୋର୍ସ ହେଇଯାଉ, ତାହେଲେ ସିନା ଏହା ଲାଇନ୍ଟା କ୍ଲିୟର୍ ହେବ। ଅନୁଭବ ଭାଇ, ଜଲ୍ଦି ଜଲ୍ଦି ଡିଭୋର୍ସ କରିନିଅନ୍ତୁ, ନହେଲେ ନିଶା ରଖେଇ ଦେବନି। ଲୋକମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଭାଇ ଭାଇ କୁହନ୍ତି ଯେ ଡିଭୋର୍ସ ହେଇଯାଉ, ସେ ବହୁତ ନିର୍ଯାତନା ସହିଲେଣି। ହଉ ସନି ଲିଓନି ମ୍ୟାଡ଼ାମ୍ ଗୋଟେ କଥା କହିଲେ, ଆକ୍ଚୁଆଲି ଯେଉଁ ଡିଭୋର୍ସ ଡିଭୋର୍ସ ହେଉଛନ୍ତି ବର୍ଷା ଆଉ ଅନୁଭବ ଭାଇଙ୍କର, ଆକ୍ଚୁଆଲି ପ୍ରୋବ୍ଲେମ୍ କାହାର ଜାଣିଛନ୍ତି କି ଆପଣ? ଯେଉଁଥିପାଇଁ ଡିଭୋର୍ସ କଥା ଆପଣ କହୁଛନ୍ତି, ଆକ୍ଚୁଆଲି ସମସ୍ୟାଟା କେଉଁଠି କାହାର ଆପଣ କିଛି ଜାଣିଛନ୍ତି ନା ଖାଲି ଏମିତି କହୁଛନ୍ତି? କାହାର ଭୁଲ କାହାର ଠିକ୍ ମୁଁ ତ ବିଚାର କରିପାରିବିନି, ଏପର୍ଯ୍ୟନ୍ତ ହାଇକୋର୍ଟର ମାନେ ବି ବିଚାର କରିପାରିଲାନି, ତ ମୁଁ କ'ଣ ବିଚାର କରିବି ଯେତିକି? ତ ହାଇକୋର୍ଟ ତ ବିଚାର କରିପାରିଲାନି, ଡିଭୋର୍ସ କେମିତି ହେବ? କେମିତି ହେବ ଖାଲି ଡିଭୋର୍ସ ଡିଭୋର୍ସ ହେଉଛନ୍ତି କହିଲେ? ଆପଣଙ୍କ ମତ କ'ଣ, ଡିଭୋର୍ସଟା କେମିତି ହେବ କହିଲେ? ଯଦି ଚାହୁଁଛୁ ଛିଡ଼ିବା ପାଇଁ ଛିଡ଼ି ଯିଅ, ଯଦି ଚାହୁଁଛ ଏକାଠି ହେଇକି ରହିବା ପାଇଁ, ଏକାଠି ତ ସମ୍ଭବ ନୁହଁ, ଆଉ ସେ ମନ ଆଉ ମିଶିବନି, ସେ ଯେଉଁ ମନଟା ଦୁଇ ତିନି ବର୍ଷ ହେଲାଣି ଯେଉଁ ଛିଡ଼ିଗଲାଣି, ଯେଉଁ କଷ୍ଟଟା ତ ମେଣ୍ଟିବନି। ନା, କଷ୍ଟ ଜମା ମେଣ୍ଟିବନି, ତମେ ହିଁ ଚାହିଁଲେ କଷ୍ଟ ମେଣ୍ଟେଇ ଦେବ। ହଁ, ପୁଣି ଅଶାନ୍ତି ଘରେ ସୃଷ୍ଟି ହେବ, ତା'ଠୁ ବେଟର ଡିଭୋର୍ସଟା ହେଇଗଲେ ଅନୁଭବ ମହାନ୍ତି କେଉଁଠି ଆଉ କେଉଁଠି ମ୍ୟାରେଜ୍ କଲେ ସେ ଖୁସିରେ ହୁଏ, ତ ତାଙ୍କ ମାଇଣ୍ଡ ଚେଞ୍ଜ କରିକି ସେ କେଉଁଠି ରହିପାରିବେ, କି ବର୍ଷା ପ୍ରିୟଦର୍ଶିନୀ ଆଉ କାହାକୁ ବାହାରିଲେ କି ନହେଲେ ବି ସେ ଖୁସିରେ ରହିପାରିବେ। ଦେଖିଲେ ତ ଅନୁଭବ ଭାଇ, ଜାଣିପାରିଲେ ତ ଏବେ ଯେ ଖୁସିରେ ଆପଣ କେମିତି ରହିବେ? ନିଶା ତ କହିଦେଲେ, ତା'ର ବୁଦ୍ଧି ବତେଇଦେଲେ ଯେ ଆପଣ କେମିତି ଖୁସିରେ ରହିବେ, ବୁଝିଲେ? ତା ବାଟ ନିଶା ବଟେଇ ମାନେ ନିଶା ବତେଇଦେଲେ, ଆପଣ ଡିଭୋର୍ସ କରିଦିଅନ୍ତୁ, ଯେକି ବାହା ହେଇଯାଆନ୍ତୁ, ବର୍ଷା ବାହା ହୁଅନ୍ତୁ ନହୁଅନ୍ତୁ ସିଏ ଖୁସି ରହିବେ, ଆପଣ ବି ନିଶା ବାହାରି ଖୁସି ରହିବେ। ଟୋକା ଖଣ୍ଡ ତ ଦେଖ, ମୋତେ ସେ ମାନେ ମେଣ୍ଟାଲି ଭଲ ହୋଇଥିବା ଦରକାର, ଆଉ ସେ ବଡି ଦେଖି ମୁଁ ଚଢ଼ିଯିବା ଝିଅ ନୁହେଁ। ନା ନା, ଆକ୍ଚୁଆଲି ସେ ଅନୁଭବ ଭାଇଙ୍କ ଦୁଃଖରେ ଦୁଃଖୀ ଆଜ୍ଞା, ସେ ଅନୁଭବ ଭାଇଙ୍କ ବଡି ଦେଖି ଚଢ଼ିଯିବା ଝିଅ ଜମା ନୁହେଁ। ନାଇଁ ନାଇଁ, ମୁଁ ସେମିତି ପିଲା ନୁହେଁ, ଅଛି ଟିକେ ଝିଅ ହିସାବରେ ଲାଳାଂଶ ଟିକେ ରହିବ ଯେହେତୁ ଗୋଟେ ଝିଅ ମୁଁ। ଦେଖିଲେ ତ ମୁଁ କହିଥିଲି, ମାନେ କଥାରେ ଅଛି ନା, ଓଡ଼ିଆରେ ଗୋଟେ ପ୍ରବାଦ ଅଛି ନା, ଗ୍ରାମ ମାନେ ଦେହେ ମୁଣ୍ଡା କିନି ରଜ ଲଗେଇ, ଗ୍ରାମ ସୁକୁରିକି ହୋଇବ ଗାଈ, ଇଏ ସୁଧୁରିବନି ଆଜ୍ଞା।
ये तो माने जत्ते जहा हेले भलो कथा कहले बे आज्ञा यार तो नालांश रहूची झियो हिसाब रे प्रबल नालांश आज्ञा मो मो डायरेक्ट मैसेज ता देबी अनुभव मांदी को कि बहुत सम्मान कर मो भा देखिले एबे डायरेक्ट डायरेक्ट मैसेज अनुभव भाई को देला जे मते बाहा हो मोर बॉडी देखी चढ़ी जावा लोक तो मुँह नुहे मोर खाली टी नालांश अच्छे से मुझे कहद हो मैंने रही पारुनी मत बाहा हो मैंने कौन कह ढेमणा बुली बुली आसी से अगणा मुझे जानी से यही जगह ही पहुँच तो तेणु करके अनुभव महांती जदि भी चाह पारे तो मत बाहर से बड़ जिन नुहे कमन कथा मुझे राजी हो कहीं सेमती हो माँ कहीं सेमती हो स्वप्नर एक कथा देख ठीक अच्छे कितना सतरे बास्तव में यहाँ केवे भी हम ना अनुभव भाई पी ते बाहर ए तू जो मानते नीला खेला करुचु केमती भावुचु जो तो लेवल को आस अनुभव भाई तो मेरेज कर मानते तोर स्वप्न सत हम तू एम स्वप्न ही खाली देख बुझ ना से तू खुशी जा बास्तव में एमती हो बोली के भावना लो आम भाईजान चाहती मैरेज करने करी कौन असुविधा है तुमर कौन संसार भाईजान चाहिए ना तेज बाहरपाई तू मंजिकी ही रह तू मंजिकी रह ते कही बाहर भाईजान कौन हाउ ठीक अच्छे भाईजान को भी अनुरोध कौन निशा मरण चाहूँ जिते बड़े टी प्रतिक्रिया आपण को रखुद आम यह आशा करूँ कि मानने कि तो गोटे यार निशार समाधान मिलू कहीं तो गोटे निशा को कूल पहुँचे दौ ना यार नाल सब भाषिकी नईर मिसीज नष्ट तो आम कह पर्सनल कथा विषय कथा आलोचना करवा उचित नुहे समस्या जगह अच्छी समस्या आईन कानून बुझुच्छी तेनालीरें आम मुंड पोवार किसी ना आज्ञा देखो केते गरम निशा कथा कहला झाड़ बुड़ी जाऊँ पूरा नाल तर बहुत तो जहाँ भी भाईजान जगह ठीक अच्छा भल अच्छा सुपरहिट फिल्म लव इन लंडन एवं रिलीज है पुणी आगे गोटे दमदार फिल्म रावण आसूँ तो आशा करूँ प्रभु जगन्नाथ पाखे एति प्रार्थना करूँ भाईजान एमती फिल्म सब हिट हो से फिल्म करूँ चलापथ एमती कुसुमित हो आमती उत्तर उत्तर उन्नति करूँ निशा कथा तो कौन कह निशा तो एमती आज्ञा सी तो एमती कही चले ता कथा को छाड़ू है ता कथा कौन अच्छी सी तो आज्ञा चारि दौड़ी काटा षंढ तेना कथार बाली में मुति देवा सहित सामान किसी ना आज्ञा तो आशा करूँ आपण निश्चित ये भिडियोटी भल लगी जदि भल लगी भिडियो गोटे गोटे लाइक करेंगे आ निशा महाराणा को किए बाहर गोटे कमेंट करके निश्चय जन आज्ञा आज चैनल को एपर्त सब्सक्राइब करना तेल मो चैनल को सब्सक्राइब कर दिंतु आगे एमती भिडियो देखापी तो आज विदाय नौ पुणी देखा गोटे नुआ भिडियो से नमस्कार जय जगन्नाथ।